ବନ୍ଧୁଗଣ, କିଏ ଆପଣଙ୍କୁ ଯଦି ମିଛରେ ଭଲ ପାଉଥିବେ ତେବେ ନିଶ୍ଚୟ ତାଙ୍କ ପାଖରେ ଏହି 4ଟି ଲକ୍ଷଣ ଦେଖାଯିବ, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପ୍ରେମ କରୁଥିବା ଯୋଡ଼ିଙ୍କ ମଧ୍ୟରେ ପରସ୍ପର ପ୍ରତି ଭଲ ପାଇବା ରହିବା ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା ସେ 4ଟି ସଂକେତ ବିଷୟରେ। 1. ଯଦି କୌଣସି ପୁଅ ବା ଝିଅ ସତରେ ଆପଣଙ୍କୁ ଭଲ ପାଉଥିବେ ତେବେ ସେ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ଯଦି କେହି ଆପଣଙ୍କୁ ଧୋକା ଦିଅନ୍ତି ତେବେ ଜାଣି ରଖନ୍ତୁ ସେ ଆପଣଙ୍କୁ ସତରେ ଭଲ ପାଉନାହାନ୍ତି, କାରଣ ସତରେ ଭଲ ପାଉଥିବା ମଣିଷଟି କେବେ ବି ଧୋକା ଦିଅନ୍ତି ନାହିଁ। ଆପଣଙ୍କ ଠାରୁ କେହି ସୁନ୍ଦର କି ଭଲ ମିଳିଗଲେ ମଧ୍ୟ ସେ କେବେ ବି ଧୋକା ଦେବେ ନାହିଁ। 2. ଯଦି କୌଣସି ବ୍ୟକ୍ତି ଆପଣଙ୍କ ଅତୀତ କି ବର୍ତ୍ତମାନକୁ ନେଇ ଝଗଡ଼ା କରୁଛନ୍ତି, ଆପଣଙ୍କ କଥା ତାକୁ ଭଲ ଲାଗୁଛି, ତେବେ ସେ କେବେ ବି ସଚ୍ଚା ପ୍ରେମ କରୁନାହାନ୍ତି, କାରଣ ସଚ୍ଚା ପ୍ରେମ ଭଲ ଓ ଖରାପ ନେଇ ହୋଇଥାଏ। ସବୁ ମଣିଷଙ୍କ ଠାରେ ଭଲ ଖରାପ ରହିଥାଏ। ମଣିଷ ଜୀବନରେ ଅତୀତକୁ ନେଇ କିଛି କଥା ରହିଥାଏ। କେହି ଆପଣଙ୍କୁ ସତରେ ଭଲ ପାଉଥିଲେ ତାକୁ କେବେ ବି ଫରକ ପଡ଼ିବ ନାହିଁ କି ଆପଣଙ୍କର ଅତୀତ କ'ଣ ଥିଲା, ଆପଣଙ୍କ ଠାରେ କ'ଣ ଖରାପ ଗୁଣ ଅଛି, ସେ ଆପଣଙ୍କର ଅତୀତକୁ ନେଇ ଆପଣଙ୍କୁ ଗ୍ରହଣ କରିଲେ ଜାଣିବେ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛନ୍ତି। 3. ଯେବେ ଆପଣଙ୍କର ଭଲ ସମୟ ଚାଲିଥାଏ ତେବେ ଖରାପ ସମୟ ମଧ୍ୟ ଆସିଥାଏ। କିଛି ଲୋକ ଟାଇମ୍ ପାସ୍ କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କୁ ଲାଗିବ ସେ ଆପଣଙ୍କୁ ଭଲ ପାଉଛନ୍ତି। ଭଲ ସମୟରେ ସମସ୍ତେ ରହିଥାନ୍ତି, କିନ୍ତୁ ଖରାପ ସମୟରେ କେହି ବି ରହିନଥାନ୍ତି। ଖରାପ ସମୟ ଯେଉଁ ବ୍ୟକ୍ତି ସାଥ ଦେଇଥାଏ ସେ ହିଁ ପ୍ରକୃତ ମଣିଷ। ଯେ ଖରାପ ସମୟରେ ସାଥ ଛାଡ଼ି ଦେଇଥାଏ ସେ କେବେ ବି ସଚ୍ଚା ପ୍ରେମୀ ନୁହେଁ। 4. କୁହାଯାଏ ସମୟ ବଦଳିବା ସହ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ କମ୍ ହୋଇଥାଏ। ଏମିତି ସ୍ଥିତିରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ କେବେ ନଥାଏ। ସଚ୍ଚା ପ୍ରେମ ସମୟ ସହ ବଢ଼ିଥାଏ। କୌଣସି ବ୍ୟକ୍ତିର ଭଲ ପାଇବା ସମୟ ସହ ବଦଳିଗଲେ ସେ କେବେ ବି ସଚ୍ଚା ପ୍ରେମୀ ନୁହେଁ। ସମୟ ସହ ଯେ ସାଥ ଦେଇ ରୁହେ ସେ ହିଁ ପ୍ରକୃତ ମଣିଷ ବା ସଚ୍ଚା ସାଥୀ ହୋଇଥାଏ।